ବିବାଦରେ ମୀନା ବିନ୍ଧାଣୀ ବିଜେଡି ଲୋଗୋରେ ବିଜ୍ଞାପନ ଦେଇ ଚର୍ଚ୍ଚାରେ ଭଦ୍ରକ ବଦ୍ଧ ଥାନା ଅଧିକାରିଣୀ, କାହା ସୁରକ୍ଷାରେ ପୋଲିସ ମହାଶୟା, ତାହାକୁ ନେଇ ଉଠିଲା ପ୍ରଶ୍ନ। 70ତମ ମନ୍ କି ବାତ୍ କାର୍ଯ୍ୟକ୍ରମ ଦେଶବାସୀଙ୍କୁ ସମ୍ବୋଧନ କଲେ ମୋଦି, କହିଲେ ବର୍ତ୍ତମାନ ପୂଜାର ସମୟ, ସମସ୍ତେ ସଜାଗ ରହିବା ଉଚିତ, ଦୀପାବଳିରେ ବୀର ସୈନିକଙ୍କ ପାଇଁ ଦୀପ ଜଳାଇବାକୁ ଅପେକ୍ଷା। ପୁଣି 16 ମୁଣ୍ଡ ନେଲା ମହାମାରୀ, ରାଜ୍ୟରେ ମୃତ୍ୟୁ ସଂଖ୍ୟା 1245କୁ ବୃଦ୍ଧି, ସେପଟେ 30 ଜିଲ୍ଲାରୁ 1633 ପଜିଟିଭ ଚିହ୍ନଟ, ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 208215କୁ ବୃଦ୍ଧି। ବରମୁଣ୍ଡା ଓଭରବ୍ରିଜ୍ ତଳୁ ଯୁବକଙ୍କ ମୃତଦେହ ଉଦ୍ଧାର, କ୍ଷତତ ଅବସ୍ଥାରେ ମୃତଦେହ ଜବତ କଲା ଖଣ୍ଡଗିରି ଥାନା ପୋଲିସ, ନିକଟରୁ ବାଇକ୍ ଜବତ, ମୃତ୍ୟୁର କାରଣ ଅସ୍ପଷ୍ଟ, ପୋଲିସର ତନାଘନା। ବିଜୟାଦଶମୀରେ ସିକିମ୍ ନାଥୁଲା କ୍ଷେତ୍ରରେ ରାଜନାଥ ସିଂ ପଶ୍ଚିମବଙ୍ଗ ସୁକନା ୱାର୍ ମେମୋରିଆଲରେ ସେନା ମୁଖ୍ୟଙ୍କ ସହ କଲେ ଶସ୍ତ୍ର ପୂଜା, କହିଲେ ଚୀନ ସହ ଭାରତ ଚାହୁଁଛି ଶାନ୍ତି। ଏବଂ ଆଜି ମଣ୍ଡପରେ ମହାମାୟାଙ୍କ ନବମୀ, ପୀଠେ ଦଶମୀ, ମଣ୍ଡପ ଓ ପୀଠରେ ମହା ଆଡମ୍ବରରେ ଚାଲିଛି ପୂଜାର୍ଚ୍ଚନା, ବିଭିନ୍ନ ମଣ୍ଡପରେ କନ୍ୟା ପୂଜାର ପରମ୍ପରା।